ପରିଶ୍ରମ ଓ ନିଷ୍ଠା ଯେଉଁଠି ସଫଳତା ବି ସେଇଠି। ନିଜ ଉଦ୍ୟମ ଓ ନିଷ୍ଠା ବଳରେ ନିଜେ ସଫଳ ହେବା ସହିତ 50ଟି ପରିବାର ପାଇଁ ପାଲଟିଛନ୍ତି ସାହାରା। ସିଲେଇ କାମ ତାଙ୍କ ଲାଗି ରୋଜଗାର ଓ ସମ୍ମାନ ଆଣିଦେଇଛି। ଏଭଳି ଜଣେ ସଫଳ ମହିଳା ହେଲେ ଖୋର୍ଦ୍ଧା ବୋଲଗଡ଼ ବ୍ଲକ କୋଦୁଅବେରଣୀ ଗାଁର ବାସନ୍ତୀ ମୁଦୁଲି। ସେପଟେ ସାରା ବିଶ୍ୱ ଏବେ କରୋନା ମହାମାରୀକୁ ନେଇ ଚିନ୍ତାରେ ଥିବାବେଳେ ଅନେକ ଲୋକ ନିଜର ଜୀବିକା ହରାଇଛନ୍ତି। ପରିବାର ପ୍ରତିପୋଷଣ କରିବା ଅନେକ ଲୋକଙ୍କ ପାଖରେ କଷ୍ଟସାଧ୍ୟ ହୋଇଛି। ତେବେ ଏଭଳି କଠିନ ସମୟରେ ଅନେକ ମହିଳା ଅଛନ୍ତି ଯିଏକି ନିଜେ ରୋଜଗାରକ୍ଷମ ହେବା ସହିତ ଅନେକ ମହିଳାଙ୍କୁ ମଧ୍ୟ କରାଇଛନ୍ତି ସ୍ୱାବଲମ୍ବୀ। ଆଜି ଉଦ୍ୟମୀ ଓଡ଼ିଶାରେ ଦେଖିବା ପୁରୀ ସତ୍ୟବାଦୀ ପରଜାପଡ଼ା ଗ୍ରାମର ଗାଦିବ୍ରହ୍ମ ଓ ଜୟ ମହାବୀର ମହିଳା ସମିତିର ମହିଳାଙ୍କର ସଫଳତାର କାହାଣୀ। କଥାରେ ଅଛି, ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ବିବାହର କିଛିଦିନ ପରେ ଆର୍ଥିକ ଅନଟନ ତାଙ୍କୁ ବାଧ୍ୟ କରିଥିଲା ଘରୁ ଗୋଡ଼ କାଢ଼ି କିଛି କରିବାକୁ, ଆଉ ଶେଷରେ ସେ ସଫଳ ମଧ୍ୟ ହେଲେ। ତେବେ ସବୁଠୁ ବଡ଼ କଥା, ନିଜେ କେବଳ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ଅନ୍ୟମାନଙ୍କୁ ମଧ୍ୟ ଦେଖାଇଛନ୍ତି ରୋଜଗାରର ପନ୍ଥା। ଏଭଳି ଜଣେ ଉଦ୍ୟମୀ ମହିଳା ହେଲେ କୋଦୁଅବେରଣୀର ବାସନ୍ତୀ ମୁଦୁଲି। ଘରର ଆର୍ଥିକ ଅନଟନ ତାଙ୍କୁ ବ୍ୟସ୍ତ ବିବ୍ରତ କରିଥିଲେ ମଧ୍ୟ ସେ ହାରି ନଯାଇ ନିଜ ପରିବାର ପାଇଁ କାନ୍ଥ ଭଳି ଛିଡ଼ା ହେଲେ। ନିଜ ଘରେ ଆରମ୍ଭ କଲେ ଚାନ୍ଦୁଆ ସହ ହସ୍ତତନ୍ତ କାମ। ଭଳି କି ଭଳି ଚାନ୍ଦୁଆ, ମନିପର୍ସ, ବ୍ୟାଗ, ଦୋଳମଣ୍ଡଣି, ଛତ୍ରୀ, ତ୍ରାସ, ଝାଲର, ବାହାଘର ଗେଟ୍, କୁସନ୍ ଭଳି 25ରୁ 30 ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରିବା ଆରମ୍ଭ କଲେ। ଏ ଜିନିଷ ମଧ୍ୟ ଗ୍ରାହକଙ୍କୁ ବେଶ ପସନ୍ଦ ଆସିଲା। ବାସ୍, ଆଉ ଏହାପରେ ସେ ପଛକୁ ଫେରି ଚାହିଁନାହାନ୍ତି। ଏଭଳି ସାମଗ୍ରୀ ବିକ୍ରି କରି ମାସକୁ 12ରୁ 15 ହଜାର ଟଙ୍କା ରୋଜଗାର କରି ସଫଳ ହୋଇଛନ୍ତି ବାସନ୍ତୀ। ଫାର୍ଷ୍ଟ ଯେତେବେଳେ 500 ଟଙ୍କାର କାମ ଆରମ୍ଭ କଲି, 8 ଦିନକି 200-250 ଏମିତି ହେଲା। ତାପରେ ଯାଇଛି 2000 ମସିହାର PMRI ପାଇଲି। PMRI ପାଇଲା ପରେ ଅଧିକ କାମ କଲି, 3-4 ଜଣ ପିଲା ରଖିକି 5ଟା ମେସିନ୍, ଆଉ ବହୁତ କାମ ହୋଇକି ମାସକୁ 60-70 ହଜାର ଟଙ୍କାର କାମ ପିପିଲି ପଠାଏ। ଏମିତି ବର୍ଷକୁ 5-6 ଲକ୍ଷ ଟଙ୍କା କାମ ଯାଇଥିଲି। ତାପରେ ସେତେବେଳେ ଭଲ ରୋଜଗାର ଥିଲା, ଯେ ଏମିତି ଆସ୍ତେ ଆସ୍ତେ କମି କମି ଯାହା ଯେମିତି ଚାଲିଥିଲା। ଏବେ ଯେଉଁ ଆମର କରୋନା ହୋଇଗଲା, 2 ବର୍ଷ ହେଲା ଟୋଟାଲ ବନ୍ଦ, ଘରେ ବସିଛୁ ଛୋଟ। ପଇସା ମୁଁ ଗୋଟେ କାହାଠୁ ନେଇନି, ଯେଉଁ ଝିଅ ଆସେ ସିଲେଇ ଶିଖିବା ପାଇଁ ମୁଁ ସିଲେଇ ଶିଖିବି କି କାହାକୁ କହିବି ନା ଆସ ସିଲେଇ ଶିଖିବ। ଅତର 3-4 ଜଣ ପିଲା ଆମର ସିଲେଇ ଆମ ଗାଁରେ ବି ଶିଖିଯାଇଛନ୍ତି, ଏଇ ବ୍ୟାଗ୍ ଫେରିକା ବି ନିଜେ କରନ୍ତି, ଆଉ ସମସ୍ତେ ନେଇକି ଘରକୁ ନେଇକି ଯିବେ କାମ କରିବେ। ମୋର ମାସିକ ଏଇ କାମ ଶିଖିବା ଦ୍ୱାରା ମୋର ମାସିକ ଯାହା ଇନକମ୍ ଯାହା ହେଉଛି, ତା ମୋର ପଢ଼ା ଖର୍ଚ୍ଚ ଟିକେ ଉଠିଯାଉଛି, ଆଉ ଏଇ କାମ ଶିଖିକି ମୋତେ ବି ଇଣ୍ଟରେଷ୍ଟ ଅଛି, ଏ କାମକୁ ଭଲ ଲାଗୁଛି ଶିଖିବାକୁ, ଆଗକୁ ଏଇ କାମରେ ମୁଁ ଆଗେଇବାକୁ ଚାହୁଁଛି। ତେବେ ଏହି କାମରେ ସଫଳତା ପାଇବା ପରେ ବାସନ୍ତୀ ଅନ୍ୟ ପରିବାର ମୁହଁରେ ହସ ଫୁଟାଇବାକୁ ଶପଥ ନେଲେ। ଗାଁର ଝିଅ ଓ ବୋହୂମାନଙ୍କୁ ଏହି କାମରେ ବିନା ମୂଲ୍ୟରେ ତାଲିମ ଦେଇ ଆତ୍ମନିର୍ଭରଶୀଳ କରାଇଲେ ଓ ରୋଜଗାରର ନୂଆ ବାଟ ଦେଖାଇଲେ। ଗାଁର ମହିଳା ଓ ଝିଅମାନେ ସେମାନଙ୍କ ଅବସର ସମୟରେ ବାସନ୍ତୀଙ୍କ ପାଖକୁ ଆସି ଏହି କାମ ଶିଖି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିଛନ୍ତି। ତେବେ ଜଣେ କି 2 ଜଣ ନୁହନ୍ତି, 40ରୁ 50 ଜଣ ମହିଳା ଓ ଯୁବତୀ ତାଙ୍କଠାରୁ ତାଲିମ ପାଇ ଆର୍ଥିକ ସ୍ୱଚ୍ଛଳ ହୋଇପାରିଛନ୍ତି। ପରିବାରରେ ଅସୁବିଧା ହେବାରୁ ଆମେ ବାହାରିକି ଆସିକି ଯାହା କାମ ସବୁ କରୁଛୁ। କେତେ ବର୍ଷ ଗଲାଣି? 5-7 ବର୍ଷ ହେଲା। କେମିତି କ'ଣ ଶିଖିଲେ ଆଗ୍ରହ ହେଲା? ନା, ସେ ବିନା ମୂଲ୍ୟରେ ଆମକୁ ଶିଖାନ୍ତି, ଆଉ ଏବେ ଭଲସେ ଶିଖିଗଲାଠୁ ମାସକୁ ମାସ ବି ଆମକୁ ଏବେ ପଇସା ବି ଦେଉଛନ୍ତି ନିଜେ କଲାରୁ ସବୁ। ଆଉ ବାସନ୍ତୀ ନାନୀଙ୍କ ଠାରୁ ସିଏ ଚାନ୍ଦୁଆ, ତା'ପରେ ବ୍ୟାଗ ସବୁ କରନ୍ତି। ଦେଖିଲା ପରେ ଆଗ୍ରହ ବଢ଼ିଲା, ଆଗ୍ରହ ବଢ଼ିଲା, ତାଙ୍କ ପାଖକୁ ଆସିକି ସବୁ ଜିନିଷ ଶିଖିଲୁ। ଶିଖିଲା ପରେ 30-40 ଜଣ ସ୍ତ୍ରୀ ଲୋକ ଆମେ ଏ କାମ କରୁ, ସମସ୍ତେ ବି ଏ କାମ କରୁଛନ୍ତି, ଆମେ ବି ମୁଁ ବି ଆସିକି କରେ, ମୋତେ ବହୁତ ଆଗ୍ରହ ଲାଗିଲା। ତା'ପରେ ଚାନ୍ଦୁଆ, ଲେଟର୍ ବ୍ୟାଗ, ବକ୍ସ ଏମିତି ସବୁ କାମ କରୁ, ଆଉ 1500-2000 ଭିତରେ କାମ ହୋଇଯାଏ, ପଇସା ବି ଆମକୁ ସେ ବିନା ମୂଲ୍ୟରେ ଆମକୁ କାମ ଶିଖାନ୍ତି। ନିଷ୍ଠା ଓ ପରିଶ୍ରମ ବାସନ୍ତୀଙ୍କୁ ରୋଜଗାର ଦେବା ସହିତ 50ରୁ ଉର୍ଦ୍ଧ ମହିଳା ଓ ଯୁବତୀଙ୍କୁ ସେ କରିଛନ୍ତି ଆତ୍ମନିର୍ଭରଶୀଳ। ବାସନ୍ତୀଙ୍କ ଏହି ପ୍ରଚେଷ୍ଟାକୁ ଗ୍ରାମବାସୀ କରିଛନ୍ତି ଅନେକ ପ୍ରଶଂସା। ପୁରୀ ସତ୍ୟବାଦୀ ପରଜାପଡ଼ା ଗ୍ରାମର ଗାଦିବ୍ରହ୍ମ ଓ ଜୟ ମହାବୀର ମହିଳା ସମିତି କତା ପାରୁରେ ବିଭିନ୍ନ କଣ୍ଢେଇ ଓ କପଡ଼ାରେ ମାସ୍କ ତିଆରି କରି ରୋଜଗାରକ୍ଷମ ହୋଇଛନ୍ତି ମହିଳା। ତେବେ ଏହି ମହିଳାମାନଙ୍କ ସଫଳତା ପଛରେ ରହିଛି ଆଉ ଜଣେ ମହିଳାଙ୍କର ସଂଘର୍ଷମୟ କାହାଣୀ। ସେ ହେଉଛନ୍ତି ସମିତି ମୁଖ୍ୟ ମମତା ରାଉତରାୟ। ସମିତିର
ସମିତିର ପ୍ରାୟ 60-70 ମହିଳାଙ୍କୁ ସ୍ୱାବଲମ୍ବୀ କରାଇଛନ୍ତି ମମତା। ବର୍ତ୍ତମାନ କରୋନା ଯୋଗୁଁ ଲୋକେ ମାସ୍କ ପିନ୍ଧିବା ଜରୁରୀ ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ମହିଳାମାନେ ମାସ୍କ ତିଆରି କରିବା ସହିତ କତାରେ ବିଭିନ୍ନ କଣ୍ଢେଇ ତିଆରି କରିବା ପରେ ଏହାକୁ ବିକ୍ରି କରି ବେଶ ଭଲ ଦୁଇ ପଇସା ରୋଜଗାର କରିବା ସହିତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସମିତିର ମହିଳାମାନେ। ନିଜ ପଇସାରୁ କିଛି ହାତ ପାଣ୍ଠିରୁ ଗୋଷ୍ଠୀରୁ କାଢ଼ିକି ଆମେ ମାସ୍କ ଅଳ୍ପ କିଛି ବନେଇଲୁ, ଦେଖିଲୁ ମାର୍କେଟରେ ଚାଲିଲା, କିଛି ପଇସା ପାଇଲୁ, ପୁଣି ଆହୁରି 20 ଜଣ କରିଥିଲୁ, ପୁଣି ଆହୁରି 20 ଜଣଙ୍କୁ ମିଶାଇଲୁ, ଏମିତି କରିକି 50-60 ସ୍ତ୍ରୀ ଲୋକ ଆମେ ପର୍ଯ୍ୟାପଡ଼ାରେ ମାସ୍କ ତିଆରି କରୁଛୁ। ସମସ୍ତଙ୍କ ଘରେ ଆଭେଲେବୁଲ ମେସିନ୍ ଗୋଟେ ଗୋଟେ ଅଛି, ସମସ୍ତେ କରୁଛନ୍ତି, ଲାଭବାନ ବି ହେଉଛନ୍ତି। ତା ବ୍ୟତୀତ ଯେତେବେଳେ ମାସ୍କ ଟିକିଏ କମିଲା, ପୁଣି କତା କାମ କିଛି ଆମର ଗୋଟେ ଗାଦି ବ୍ରହ୍ମ ଡିହି ସାହିର ଗୋଟେ SHG କତା କାମ, ସେ ରସି କରୁଥିଲେ, ପା ପୋଛା କରୁଥିଲେ, ସେଠୁ ବି ଯାଇକି ପୁଣି କିଛି ପାରୁ ଆଣିକି ଆମେ କଣ୍ଢେଇ କାମ କଲୁ। ଏମିତି କରିକି କରୋନା ଟାଇମ୍ରେ ବସିବା ଅପେକ୍ଷା 2 ପଇସା ମାଆମାନେ ରୋଜଗାର କରିପାରୁଛୁ। ପ୍ରଥମେ ଆମେ 10-20 ଜଣ କରୁଥିଲୁ, ତାପରେ ଆମେ କଲାଠୁ ଆମେ ଯେମିତି ପାଇଲୁ, ସେମାନେ ଅନ୍ୟ ମାଆମାନେ ଦେଖିକି କହିଲେ ନାହିଁ ଏମାନେ ତ କରୁଛନ୍ତି, ବସିଲା ଟାଇମ୍ରେ 2 ପଇସା ପାଉଛନ୍ତି, ସେମାନେ ମିଶିକି ବି 60-70 ପଞ୍ଚାୟତରେ ଆମେ କରୁଛୁ, ବହୁ ବିକ୍ରି ହୁଏ ବହୁତ। ଆମେ ଗୋଟେ ମହିଳା ମାସକୁ 3-4 ହଜାର ଇନକମ୍ କରିପାରୁଥିଲୁ, ଆଉ ଏବେ ତ କରୋନା କଟକଣା ଯୋଗୁଁ ସବୁ ବନ୍ଦ ବାନ୍ଧେ, ଆମେ ଆଉ କିଛି କରିପାରୁନୁ, ଯାହା ବି ହେଇଛି ମାର୍କେଟିଂ ହେଇପାରୁନି, ବହୁ ଅସୁବିଧାରେ ଅଛୁ। ଆମର 9 SHG ମହିଳା, 40-45-50 ଭିତରେ ଆମେ ମହିଳା କାମ କରୁଥିଲୁ, ମାସକୁ 3-4 ହଜାର ଇନକମ୍ କରୁଥିଲୁ, ବହୁତ ଖୁସିରେ ଆମେ ଥିଲୁ। ପିଲାଙ୍କୁ ପାଠଶାଠ ପଢ଼େଇ ଆମର ନିଜର, ଆମେ ଯେହେତୁ ଗରିବ, ସ୍ୱାମୀ ରୋଜଗାରକୁ ଆମେ ନ ଚାହିଁ ଆମେ ନିଜେ କିଛି ରୋଜଗାର କରି ଖୁସିରେ ବହୁତ ଥିଲୁ। ତେବେ ସତ୍ୟବତୀ ନଡ଼ିଆ ପାଇଁ ପ୍ରସିଦ୍ଧ ଥିବା ବେଳେ ଏ ନଡ଼ିଆରୁ ବାହାରୁଥିବା ପାରୁ ଓ ସଢ଼େଇକୁ ନେଇ ମମତା ଓ ଅନ୍ୟ ମହିଳାମାନେ ତିଆରି କରୁଛନ୍ତି ବିଭିନ୍ନ ରଙ୍ଗ ବେରଙ୍ଗର କଣ୍ଢେଇ। ଖାଲି ସେତିକି ନୁହେଁ, ହାତୀ, ଘୋଡ଼ା, କଇଁଛ, ବାଘ, ଚଢ଼େଇ, ବିଭିନ୍ନ ସୁନ୍ଦର ଓ ଆକର୍ଷଣୀୟ ଗଛ ପ୍ରସ୍ତୁତ କରି ପୁରୀ, ନିମାପଡ଼ା, ଭୁବନେଶ୍ୱର, ପିପିଲି ଆଦି ଅଞ୍ଚଳରେ ବିକ୍ରି କରୁଛନ୍ତି। ଖାଲି ସେତିକି ନୁହେଁ, ମାସ୍କ ତିଆରି କରି ବିଭିନ୍ନ ଅଞ୍ଚଳରେ ବ୍ୟବସାୟୀମାନଙ୍କ ପାଖରେ ବିକ୍ରି କରି ଲାଭବାନ ହୋଇପାରିଛନ୍ତି ଏହି ମହିଳା ସମିତି ସଦସ୍ୟା। ମାସ୍କ ଓ କଣ୍ଢେଇ ତିଆରି କରି 10-12 ହଜାର ଟଙ୍କା ପର୍ଯ୍ୟନ୍ତ ମାସିକ ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳାମାନେ। ଏଭଳି କାର୍ଯ୍ୟ କରି ମମତା ନିଜେ ନିଜ ପରିବାର ପାଇଁ ଆର୍ଥିକ ମେରୁଦଣ୍ଡ ସାଜିବା ସହିତ ଗ୍ରାମର ଅନେକ ମହିଳାଙ୍କୁ କରାଇଛନ୍ତି ରୋଜଗାରକ୍ଷମ। କତାରେ ପାଁ ପଛ ହେଉଛି, ରସି ହେଉଛି, କଣ୍ଢେଇ ହେଉଛି, ବିଭିନ୍ନ ପ୍ରକାର ଖେଳ ଆଇଟମ୍ ସବୁ ହେଉଛି, ତାକୁ ନେଇ ବିଭିନ୍ନ ପ୍ରକାର ଷ୍ଟଲ୍, ଏବେ ତ କୋଭିଡ଼ ଯୋଗୁଁ ଷ୍ଟଲ୍ ଏସବୁ ନାହିଁ, ଏବେ ଏଇଠି ସବୁ ଲୋକାଲ୍ ମାର୍କେଟରେ ଏମିତି ସବୁ ଦିଆଯାଉଛି। 45 ଜଣ ମହିଳାଙ୍କୁ ନେଇ ଗଠିତ ଏ କ୍ଲଷ୍ଟର ପଞ୍ଚାୟତର କେତେଟା ଗ୍ରୁପ୍ ସ୍ତ୍ରୀ ଲୋକ ଆମେ ବସିକିରି ଆଲୋଚନା କରିକିରି କଲୁ ଯେ ଆପଣ କହିଲେ ମାସ୍କଟା ହେଲେ ବର୍ତ୍ତମାନ ସବୁଠୁ ଦରକାର, ସବୁଠୁ ମାର୍କେଟିଂ ତା'ର ଅଧିକ ଅଛି, ବର୍ତ୍ତମାନ ସେଇ ମାସ୍କ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ। ତେଣୁ ଆମେ ପ୍ରାୟ 20-30 ଜଣ ସ୍ତ୍ରୀ ଲୋକ ବସିକିରି ଆଗ ଆରମ୍ଭ କରିଥିଲୁ, ମାସ୍କ ଆରମ୍ଭ କଲୁ, ତାପରେ ଏବେ 60-70 ଜଣ ପର୍ଯ୍ୟନ୍ତ ଯୋଗ ଦେଇକରି ମାସ୍କ ସବୁ ତିଆରି କରୁଛୁ।